कोई। स्वर्गर सुख देवी
মোর দরকার যা নেই আবে আচার মু করে কইতে লেকে এ কোন কৌতুল তু হ্যাঁ বল এবা এ এ এ আ যেতে পাইবা তু হেলে কি চিন্তা বাবা তু পড়িব না ঠিক আছে এই নিও
ଚିଲୁଛୁକା କ୍ୟା
भी नुह
କହୁଛ? ତମର ଏ ପହଞ୍ଚ କାଲି ଉପରେ ମୁଁ ମୋ ମଲା ମାର ମୋ ଦେଖେ ରବି, ଆଉ ଖାଇସାରି ଯେତେବେଳେ ତ ମୁଁ ପହଞ୍ଚ କାଲିରେ ମୋ ମୋତେ ଯେମିତି ଲାଗେ ମୁଁ ମୋ ମା ପାଖରେ ଠିଆ ହୋଇଛି। ରବି ଚାଳ ସରସ ରହି ଘରକୁ ଫେରିଲା ବେଳେ ମୋ ମା ତା ପହଞ୍ଚ କାଲିରେ ଚାଳ ପୁଛି ଦେଇ କହେ, ଆରେ ହେ ରବି, ଏତେ ବୁଲିବାଟା ଭଲ ନୁହଁ ରେ, ମା ଘରେ ତମକୁ ପାଇଛି ଭାଉଜ, ଆଣିଥିବା ବୋଉଟାକୁ ବି ଦେଇଦେବ ଆଉ କଣ।
लक्ष्मण का छतरा बड़ो भाई छतरे तोटा बाहर एटू बाहर बाहर से मो पे दीटा आलू पोड़ी दे दिबो कॉपी संतुला दादा जमन को पुतुरा जमन ओड़ो भाई जमन अन्न भाई जमन कोन कहलो आउरी तमे हसु जे शांति अम्मो मुनीता से टोकटा सगर पड़ी बाळुगो होई बोलानी ए सुनो छ मु कोन कहतिले के आम मानित मनोज को भल पाचे जदि से बिना जौतुक मनोज मान बिना जौतुक कहीं मनोज डाक्टर पड़ा सड़िया बेल को से कौन आम मानिक आ मन रखि आरे मन रखा ना रखा पर कथा तार तो पुणी पूरे भी अच्छा से कौन पिंडा चौथे आम कथा राजी हो गोटे डाक्टर जय पे से डिमांड कर बसबे दबा आम पाखे कौन अच्छे भाज ना भाज ना मन सहित मानि बाहर के संभव नुह कहीं संभव नुहे अरे गोटे भौणी तुम डाक्टर जय को मैं हाथ तुले कर दबा अरे तो बाहर पाई दरकार पड़े जमी बाड़ी सुनर पा जहाँ किसी घर अच्छे बिक्री कर दबा आ तमे तमे चाकरी रो टंका उठेबो तमरे संगे चाकरी करी किए केते कोन कर छले रे हेले तमे तमे जे कोन करते मुटी के सुने आउ जा तहा माने तमे कहियो को चाहौ छौ मु लाच नै चोरी डको तुमन को छाड़ी देबे किनो दिन परे छियो बहु मान कर इज्जत लोक दुवा जानवर मानव बेकर कोन आउ जरा कथा देखो तू ठीक भावे बुझी पारिन रे बताओ भाई खाली भाई नो भले रे उठि जाओ तोर जति को मध्य चिंता मोर भी सही चिंता प्रता कहतिले के प्रता पुलिस चाकरी करी आदर्श देखेले से कथा रे माने के बा बुझिबो आउ जो अरे आदर्श रो खट्टा धार रे चली चली आमे हेइ जे कोन भाई अरे भाई बताओ ए दुनिया रे कोटी कोटी लोक लाच नेलेनी तू रघुदास रो भाई गोटाए लोक लाच नने ही रही जा लाच नने ही रही जा पुलिस ए ऐसा ही चकनी प्रभु
ଅର୍ଡିନାରୀ ଫଣ୍ଡରେ ମାତ୍ର କେଇଟା ଟଙ୍କା ଅଛି। ଘରେ ଛଅ ପାଣି କୁଟୁମ୍ବ, ଭଉଣୀର ବାହାଘର ଯଦି ହୁଏ ମୁଁ କ'ଣ କରିପାରିବି? ଗୋଟିଏ ପଟେ ମୋ ଆଦର୍ଶ, ଆଉ ଗୋଟିଏ ପଟେ ମୋ ପରିବାରର ଭବିଷ୍ୟତ। କୋଉଟା ମୋ ପାଇଁ ବଡ଼, ଆଦର୍ଶ ନା ପରିବାର, ପରିବାର ନା ଆଦର୍ଶ, ଆଦର୍ଶ ନା ପରିବାର? ଓ ମାଏ, খুব ঠান্ডা সিগারেট টানি হব। ঘরটা খোঁজিবা মতে বেশি কষ্ট করা পড়লানি, কিন্তু তোমার পরিচয় জানা মতে অনেক কষ্ট লাগে। আসিলা বেড়ু মু তোমাকে তোমার পরিচয় পচাচ্ছি, অর্থাৎ তুমি তার উত্তর ন দেই। ও, তুমি তাহলে মো পরিচয় জানিবা চাহুছ? ধরি নিয়ন্তু মো না বিশ্বজিৎ, বন্ধু কেতে টঙ্কা দেবি? মানে বাহারে থাই মু সবু কিছু না, কেতে টঙ্কা মু সাহায্য করিবি? তুমি মতে টঙ্কা সাহায্য করিব? কথায় কোন কি, আপন যে ফাঁডির চার্জর অনেক সেটি মোর দুইটা ট্রক সিজ হয়ে যাই, আপন তাকে রিলিজ করেদেলে মু তোমাকে টঙ্কা দেবি টঙ্কা। তুমি মতো টঙ্কার লোভ দেখ? এরপরে গভীর ভাবে চিন্তা করে দেখুন স্যার, আপন জনে পুলিশ এসআই অথচ রহুচন্তি দি বখরা চাল ঘরে, আউ দি বখরা আদিবেশ যাহা উপরে মারি যাইছি বই আউ বখারুর লটা। কথায় কহুনি, আপনার কথায় কুচি, আপনার ভৌণী মানির বাহাঘর কথা কুচি, ভাই মানকর অসহায় অবস্থা, নিজের যন্ত্রণাময় জীবন, এই সবুক সই নপারি হুয়ে তো আপনার ভৌণী দিনে আত্মহত্যা করে দেব। দেখু এটি 20,000 টঙ্কা আছে, আরে রখন্তু মো ভাই অনেক লোক মিলি যাবে, ভৌণী বাহাঘর করিবার কিছু অসুবিধা হবনি, নিয়ন্তু, আরে নিয়ন্তু না। হ্যাঁ তুমি ঠিক কইছ, মোর টঙ্কা দরকার টঙ্কা। তাহলে আর ডেরি করছি কী স্যার, ফাঁডি চালন্তু, কথাটা ডেরি হয়ে গেলে বোধে উপর মহল কু চালি যাব। ঠিক আছে, মানে এ মানে আমার টপে মা বাড়ি ঠিক শীঘ্র নিয়ে যা। ইয়েস রেডি স্যার। এইটা তো নেই ঘর। হেলে ভাই এইটা কোন? 20,000 টঙ্কা। তাহলে তুমি লাঞ্চ লওছি? লাঞ্চ নাই কোন করতে, গাড়ি কোনে নাই বলে সাইকেল চড়ি মো অফিস যাচ্ছি, আর ভোগ কলে জলখিয়া তো দূরের কথা, আরে পানি বি মু ভোগ মেটাউছি। পানিটা সব বলে পানি ভাই।
दस पचासटा कथा कह ना खास करी तमरी मुहरु टिके मीठा कथा शुणी बोली मो घर लोक आड़ देखी तमरी पाख को चली आसती मो भाभी स्त्री रो फोटो देखिबनी
ଏ କାନ୍ତା ଭାଇ କୁଆଡେ ଗଲୁ
ବାପା ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି, ଆପଣ ହେଉଛନ୍ତି ସାତଖଣ୍ଡ ମୌଜାର ଜଣେ ନିଶାପି ଲୋକ, ଅନ୍ୟ ଘରର ଠିକ ଭୁଲ ବିଚାର କରିବାକୁ ଯାଇ ଆପଣ ଜମା ବିଚାର କରୁନାହାନ୍ତି। ହେଲେ ବାପା ଆମ ଘର ଗୋଟେ ଭୁଲ ହେଇଯାଇଛି ବାପା। ଆରେ କଥାଟା କ'ଣ ମୋତେ ଖୋଲି କରି କହ ସରୋଜ। କଥାଟା ବାପା ମାନେ ଭାଇ ଗୋଟେ ଝିଅକୁ ଭଲ ପାଉଛନ୍ତି ଆଉ ବାହା ହବା ପାଇଁ କଥା ଦେଇଛନ୍ତି। ଏଇ ତ ଆଜିକାଲି ଯୁଗରେ ଗୋଟିଏ ମାମୁଲି କଥା, ଏମିତି ଯଦି କିଛି ଅଘଟଣ ଘଟି ଯାଇଥାଏ ତାହେଲେ କୌଣସି ବାପା ତାକୁ ବିରୋଧ କରିବାଟା ଜମା ଠିକ ନୁହଁ। ଶୁଣି ଆପଣ ନିଶ୍ଚୟ ରାଜି ହେବେ ନା? ମୁଁ କିନ୍ତୁ ଏଇ ପ୍ରସ୍ତାବରେ ରାଜି ନୁହଁ। ମୁଁ ଯୋଉ ଝିଅ ସହିତ କହିବି ଆଉ ଯୋଉଠି କହିବି ସେ ଝିଅ ସହିତ ତାର ବାହାଘର ହବ। ମୁଁ କିନ୍ତୁ ସେ ଝିଅ କଥା ଦେଇଛି ବାପା। ସେଇଟା କ'ଣ ବେଦର ଗାଡ଼? ଆପଣ ସେମିତି କହନ୍ତୁନି ବାପା, ସେମିତି କହିଲେ ସେ ଝିଅଟା ଆତ୍ମହତ୍ୟା କରିଦେଇପାରେ। କାହାର ଆତ୍ମହତ୍ୟା ଉପରେ ଦୟା କେବେ ରଖିଯାଇ ଏ ଅବିନାଶ ଚୌଧୁରୀ ବଂଶର ଇଜ୍ଜତକୁ ସେ ନିଲାମ କରିଦେଇପାରିବନି, ତା ଆଦର୍ଶ ପଡ଼ିଆରେ ସେ କଳା ଦାଗ ବୁଣି ଦେଇପାରିବନି। ଜାଣିଛୁ ଜାଣିଛୁ ତୋ ମା ମଲା ପରେ ସେ କଣ କହି ଦେଇ ଯାଇଛି? ଗୋଟିଏ ଗରିବ ଝିଅ ସହିତ ତୋର ବାହାଘର ଦେବାକୁ, ଆଉ ସେ ଜଣକୁ କଥା ଦେଇଛି। ତୁ କହ ମନୋଜ, ତୋ ପ୍ରସ୍ତାବରେ ମୁଁ ରାଜି ହେବି କେମିତି? ଓହୋ, ଯିଏ ମଲା ସିଏ ଗଲା, ଗୋଟିଏ ମଲା ଲୋକର କଥାକୁ ନେଇ ଆପଣ ଏତେ ଅଧୈର୍ଯ୍ୟ କାହିଁକି? କଣ କହିଲୁ ମନୋଜ? ଆରେ ତୁ କଣ କହିଲୁ? ସିଏ ମଲା ସିଏ ଗଲା, ଆରେ ତୋ ମାକୁ ତୁ ଏତେ ବଡ କଥା କହିଦଉଛୁ। ବାପା ମା ମାନେ ଯୋଉଠି ଥିଲେ ବି ପିଲାମାନଙ୍କ ପାଇଁ ସେମାନେ ଠାକୁର, ତାଙ୍କୁ ପୂଜା ନକର, ଦେବତା ବୋଲି ନ ମାନ। ହେଲେ ମନ୍ଦିର ସାମ୍ନାରେ ଠିଆ ହୋଇ ତାଙ୍କୁ ଭିକ ମଗାଉନରେ। ଆରେ ମନୋଜ, ହେଲେ ତୋ ବୋଉ ଦେଇଥିବା କଥାକୁ ମୁଁ କେମିତି ଭୁଲିଯିବି ରେ ମନୋଜ? ଓ ବାପା, ମୁଁ କହିବା କଥା ବୁଝୁଛି ବାପା। ଆପଣ ତ ବୁଝିବା ଶୁଝିବା ଲୋକ, ଆଉ ଏ ଚିଠିରେ ଯଦି ଯାହା ଲେଖା ହେଇଛି ଆପଣ ନିଜେ ପଢ଼ିଥାନ୍ତେ ତାହେଲେ କେବେ ମଧ୍ୟ ଜିଦ୍ ଧରିବେନି। ପ୍ଲିଜ୍ ବାପା, ଆରେ ଚିଠି ପଢ଼ନ୍ତୁ। ମୁଁ ଯାହା ଚାହୁଁଛି ସେହା ହିଁ ହବ। ଏଇ ଘରର ମାନ ସମ୍ମାନ ଇଜ୍ଜତ ଖୁଜି ଇଏ ମାଟିରେ ମିଶେଇ ଦବ, ତାହେଲେ ଆକୁ ଏ ଘର ମୁଁ ବାହାର କରିଦେବି। ଘର କଥା କହୁଛନ୍ତି ବାପା? ଯୋଉ ଘରେ ଗୋଟିଏ ପୁଅ ତାର ସ୍ୱାଧୀନତାକୁ ସାବ୍ୟସ୍ତ କରିବାକୁ ଯାଇ ଅପରାଧିତାର ସ୍ୱୀକାର ହୁଏ ସେ ଘର ତା ପାଇଁ ବୈକୁଣ୍ଠପୁର ନୁହେଁ ବାପା, ସେ ଘର ହଉଛି ତା ପାଇଁ ନର୍ଗପୁର। ତୁ କାହା ଆଗରେ ଠିଆ ହେଇଛୁ କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ ତୋ ବାପା ଆଗରେ ତୁ ଠିଆ ହେଇ କଥାବାର୍ତ୍ତା କରୁଛୁ? ବାପା, ଯୋଉ ବାପା ଗୋଟିଏ ମଲା ସ୍ତ୍ରୀର କଥାକୁ ନେଇ ପୁଅର ସୁଖ ସଂସାରକୁ ସହି ପାରେ ନା, ସିଏ କେବେ କାହାର ବାପା ହୁଏ ନା। ଆପଣ ଯେମିତି କଥା ଦେଇଛନ୍ତି ମୁଁ ବି ସେମିତି କଥା ଦେଇଛି ବାପା। ଆପଣ ଯେମିତି ଗୋଟିଏ ମଲା ମାଆର ସ୍ମୃତିକୁ ଭୁଲି ପାରୁନାହାନ୍ତି ମୁଁ ବି ସେମିତି ମୋ ଭଲ ପାଇବାକୁ ଭୁଲି ପାରୁନି ବାପା। ତାମାନେ ତୁ କଣ କହୁଛୁ? ମୁଁ ପାରୁନି ବାପା, ମୋତେ କ୍ଷମା କରିଦିଅନ୍ତୁ। ଆରେ କାହିଁକି ପାରିବନି? ପାଠ ପଢେଇଥିଲି, ମଣିଷ କରିଥିଲି, ଆଜି ରୋଜଗାର କରି ମୁଣ୍ଡରେ ହାତ ପାଇଗଲା ବୋଲି ତୋ ବାପାର ଇଚ୍ଛା ଆଶା ସ୍ୱପ୍ନ ଆଜି ତୋ ପାଇଁ ସାମାନ୍ୟ ହେଇଗଲା। ଆପଣଙ୍କ ସ୍ୱପ୍ନ ନୁହେଁ ବାପା, ଏଇଟା ହଉଛି ଆପଣଙ୍କର। ତୁ ଜାଣିଛୁ ଯଦି ଏଇଟା ହଉଛି ମୋର ଜିତ ତାହେଲେ ତୁ ଭୁଲି ଯାଉନୁ ସେ କାହିଁ। କରୁଛନ୍ତି ଯୋଉ ଝିଅର ଦୋଷ ନାହିଁ ତାକୁ ମୁଁ କନ୍ଦେଇବି, ତାହେଲେ କଣ ତୋ ବାପାକୁ ତୁ କନ୍ଦେଇବୁ? ଯଦି ସେ ଝିଅକୁ ତୁ ବାହା ହଉ, ସେ ଝିଅ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ମୋ ଶବଟା ଏ ଘରର ଏରୁଣ୍ଡି ବନ୍ଧ ସାମ୍ନାରେ ପଡିଥିବ। ମୁଁ ବୁଝିପାରୁନି ବାପା,
ଆପଣ କୋଉ ନାଗୁଣୀକୁ ଆଣି ମୋ ଭାଇର ବେକରେ ଛନ୍ଦି ହେବାକୁ ଚାହୁଁଛନ୍ତି? ଆରେ ଜାଣିବୁ ତ, ତାହେଲେ ଜାଣିଲେ ତୋ ଭାଇକୁ ତୋ ବେକରେ ବସେଇ ପାରିବ। ଜାଣିବୁ ତ, ତାହେଲେ ଶୁଣ, ସେ ଝିଅ ହଉଛି ବିରାଜପୁର ଗାଁର ଗରିବ ରଘୁ ଦାସ ଭଉଣୀ ମାଲିନୀ ଦାସ। ସେ ଦଉଛି ଆଉ ନା କାହିଁକି? କଣ କହିଲେ ବାପା? ବିଳାସପୁର ଗାଁର ରଘୁ ଦାସର ଭଉଣୀ ମାନି? ଆରେ ଭାଇ, ଆରେ ଏଇ ଚିଠି ତ ସେଇ ମାନି ପାଉଥିଲ। ଏ ଭାଇ, ଆରେ ଟିକେ ମନ ବୁଝିଲ, ତାହେଲେ ମନୋଜ କଣ ସେ ଝିଅକୁ ଭଲ ପାଉଛି? ହେ ଠାକୁରେ, ମୁଁ ଆଜି ବହୁତ ଖୁସି। ଠାକୁରେ, ମୁଁ ଆଜି ବହୁତ ଖୁସି। ଖୁସି କୋଉ କଥାରେ ବା? ସାକାର ହୋଇଯାଇଛି। ମୁଁ ଚାଲିଲି ଏଥର ବିଳାସପୁର ଗାଁରେ। କୁଆଡେ ଯାଉଛ? ଆରେ ଭାଇଙ୍କର ପରା ଅଛି, ମାନେ ଭାଇଙ୍କର ଆସନ୍ତା ତିଥିରେ ବାହାଘର ଠିକ ହବ। ମନୋଜର ବାହାଘର ହବ, ମୁଁ ତ ସେଇ କଥା ଆଗରୁ କହୁଥିଲି। ମନୋଜର ବାହାଘର ହେଇଗଲେ ମୋ ମୁଣ୍ଡରୁ ଟେନସନ ଯିବ ନା କର ଶୁଣ, ମୋର ବି ଆଉ ଗୋଟେ କଥା ମନେ ରଖିଥିବ, ବାହାଘର ଯୋଉଠି ହଉ ନା କାହିଁକି। ତା ଛଡା ଆମ ମନୋଜଟା ବା, ସିଏ ତ ଡାକ୍ତର ଚାକିରି କରିଛି, ତେଣୁ ଯୌତୁକ ପାବ ଯୋଗୁ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଆଙ୍କଳ କାଳେ ଦର ଦଉ ଛୁଡି ପଡୁଛି। ଏ ବାପା ସରୋଜ, ବାପାରେ ତୁ ତୋ ବାପା ସାଙ୍ଗରେ ଯିବୁ, ମାନେ ତୋ ବାପା ଯେମିତିକା ଲୋକ ସବୁ କଥାରେ ପରେ ରାଜି ହେଇଯିବେ। ବୁଝିଲ କାନ୍ତା, ତମେ ଏ ଘରକୁ ଆସିଲା ବେଳକୁ ତମେ ଦି ଖଣ୍ଡ ପାଣି କାଚ ଛଡା ଆଉ କିଛି ତମ ବାପା ଦେଇନାହାନ୍ତି। ନା ଯୌତୁକ ପାଇଁ ଆ ତା ପାଖରେ ଯଚେଇ ନେଇ ଛି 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 ତମ ମୁହଁକୁ ଟିକେ ଲାଚ ଲାଗୁନି? ଯେତେ ଟଙ୍କା କହିବେ ମୁଁ ଆହୁରି ଲକ୍ଷ ଅଧିକ ମାଗିବି। ବୋଉ, ତୁ ଗୋଟେ କାମ କରେ, ଆରେ ଆରେ ଆମର ଯୋଉ ପୁରୁଣା ସିନ୍ଦୁକଟା ଅଛି ତୁ ତାକୁ ପୁରା ସଫା କରିଦେ, ଆଉ ଯୌତୁକ ଟଙ୍କା ପାଇଁ ଯେତିକି ଆସିବ ତୁ ତାରି ଭିତରେ ରଖି ନିହିତି ସଞ୍ଜ ସକାଳେ ଧୂପ ଦେବୁ ଧୂପ। ମଣିଷ କେହି ଖଣ୍ଡେ ହାଡ଼ ପୋଳାଏ ମାଂସ, ଗୋଟେ ଧୋତି ଖଣ୍ଡେ ଗାମୁଛାରେ ମଣିଷ। ହେଲେ ପ୍ରତାପ ଦାସ କେବଳ ଖାକି ପୋଷାକର ମଣିଷ ନୁହେଁ, ଖୁବ ଆଶାବାଦୀ, ଭୀଷଣ ବାସ୍ତବବାଦୀ। ହୁଏତ ସେଇଥିପାଇଁ ମୋ ଜୀବନରେ ଅଡ଼ୁଆ ସୂତାର କ୍ଷୀର ପରି ବଙ୍କେଇ ବଙ୍କେଇ ଯାଉଛି ସେଇଠିକି ଯୋଉଠି ମୁଁ ପ୍ରଥମେ ଚାଲିବା ଆରମ୍ଭ କରିଥିଲି। ଆହ, ଜୀବନ ଏକ ମଧୁର ଯନ୍ତ୍ରଣା, ମଧୁସିକ୍ତ ବେଦନା। ଭାଇ, ମୋର ଗୋଟେ କଥା ଶୁଣ, ଆଜି ହଉଛି ମୁନୁର ଜନ୍ମଦିନ, ତୁ ତ ସବୁଦିନ ଲେଟ୍ ଲେଟ୍ରେ ଘରକୁ ଫେରୁଛୁ, ଆଜି
ଆଜି କିନ୍ତୁ ସନ୍ଧ୍ୟା ବେଳେ ତତେ ଶୀଘ୍ର ଆସିବାକୁ ପଡିବ। ଆରେ ପୋଲିସ ଡ୍ୟୁଟି, ଘରକୁ ଫେରିବାରେ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ, ଦରକାର ପଡିଲେ 24 ଘଣ୍ଟା ଡ୍ୟୁଟି କରିବାକୁ ବାଧ୍ୟ। ସେ ଯାହା ହଉ ନା କାହିଁକି, ଆଜି ସନ୍ଧ୍ୟା ବେଳେ ମୁନୁର ଜନ୍ମଦିନ ପାଇଁ ସତ୍ୟନାରାୟଣ ପୂଜା ରଖାଇଛି, ତତେ ଯେମିତି ହେଲେ ବି ଶୀଘ୍ର ଆସିବାକୁ ପଡିବ। ଆରେ ମାନେ ତୋର ମନେ ଅଛି ନା, ଗତ ବର୍ଷ ତାର ଏଇ ଜନ୍ମଦିନରେ ମୋର ପୋଲିସ ଚାକିରି ହବାର ଚିଠି ଆସିଥିଲା। ହଁ ଭାଇ, ଆଜି ବି ମୁଁ ଠାକୁରଙ୍କ ପାଖରେ ଏମିତି ପ୍ରାର୍ଥନା କରୁଛି, ଆଜି ମୋ ମୁନୁର ଜନ୍ମଦିନରେ ତମର ସବୁବେଳେ ମଙ୍ଗଳ ହଉଥାଉ ଭାଇ, ଠାକୁର ଯେମିତି ତମର ମଙ୍ଗଳ କରନ୍ତୁ। ଆରେ ମାନେ ତୁ ମୋ ମଙ୍ଗଳ କଥା ସବୁବେଳେ କାହିଁ ଚିନ୍ତା କରୁଛୁ କହିଲୁ, ମୁଁ ତ ନୀତି ଭଗବାନଙ୍କୁ ଡାକୁଛି। ହେ ଭଗବାନ, ମୋ ସୁନା ନାକି ଭଉଣୀର ମଙ୍ଗଳ କର ଭାଇ। ଏବେ ମୁଁ ଆସୁଛି। ଠିକ ଅଛି ଭାଇ। ଆପଣ ଆମ ଘର ଠିକଣା ପାଇଲେ କେମିତି? କିଛି ଖରାପ ହେଲେ ନାଇଁ ଆଜ୍ଞା, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ତ, ଏଇ ତ ଭାଇ ଆସିଲେଣି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମୁଁ ଏବେ ଆସୁଛି। ନମସ୍କାର। ନମସ୍କାର ଆଜ୍ଞା। ଆପଣ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ଏଇ ତ ଆମ ଭାଗ୍ୟର କଥା। ହେଲେ ପିଲାଟା କଣ କରୁଛି? ଆପଣ ଆଉ ଆମ ଭିତରେ ଆକାଶ ପାତାଳ ଫରକ। 150-150 ଟଙ୍କିଆର ପସ୍ତା ଶାଢୀ ପିନ୍ଧିଥିବା ଝିଅଟା ଆପଣ ଘରେ 5-6 ହଜାର ଟଙ୍କିଆର ପାଟ ଶାଢୀ ପିନ୍ଧି ପାରିବ ତ? ସୌଭାଗ୍ୟ କେବେ ଆସିବନି ବାବୁ, ନଡ଼ା ଛପର ଓଳି ତଳର ଘାସ ଫୁଲଟାଏ, ସେ କେବେ କଣ ବାବୁ ଘରେ ଟେବୁଲ ଉପରେ ଶୋଭା ପାଇବ? ନିତି ଶାଗ ପଖାଳକୁ ସାତି କରି ବଞ୍ଚି ଆସିଥିବା ନିରୀହ ଝିଅଟା କେବେ କଣ ବାବୁ ଘରେ ମାଂସ ଉପରେ ହଜି ଯାଇପାରିବ? ଗାଧୁଆ ତୋଟର ଗଡ ଘଷା ପଥର ଟାଏ, ମନ୍ଦିରର କେବେ କଣ ଦିଅ ହେଇପାରିବ? ଶକ୍ତି ପ୍ରସାଦ ବାବୁ ବିନା ଯୌତୁକରେ ଆମ ମାନଙ୍କୁ ବୋହୁ କରି ନେବାକୁ ଚାହୁଁଛନ୍ତି। ଭଲ ପାଇଛି ଶାନ୍ତି, ଏମିତି କଣ କହୁଛ? କା କହୁଛନ୍ତି ଯେ ବୁଝିପାରୁଛ ତ? ଆପଣଙ୍କ ଭଉଣୀ ଆଉ କାହାକୁ ଭଲ ପାଉଛି? ଏଇଆ ତ କିଛି ଅସୁବିଧା ନାହିଁ, ଆଜିକାଲି ପ୍ରେମ କଥା କିଛି ନୂଆ କଥା ନୁହେଁ, ହେଲେ ସେ ପ୍ରେମ କଥା ଅଲଗା ଆଉ ଏ ବାହାଘର କଥା ଅଲଗା। ଅଲଗା ବୋଲି ଭାବିଲେ ଆମେ କଥାଟାକୁ ଭୁଲ କରି ବସିବୁ, ମାନିର ନିଷ୍ପତ୍ତିକୁ ମାନି ନେବା ଆମର ଉଚିତ, କାହିଁକି ନା ସେମାନେ ପରସ୍ପରକୁ ଭଲ ପାଉଛନ୍ତି। କିଏ କାହାକୁ ଭଲ ପାଉଛି, କିଏ କାହାକୁ କଥା ଦେଉଛି, ଏସବୁ ମିଛ, ଏସବୁ ବାହାନା। ସେଇ ସତ କଥାଟାକୁ ଭାବି ତମେମାନେ କୁହୁଡ଼ିରେ ପହଁରି ଉଠି ଚାଲୁଛ। ମୁଁ ଏ ଘରର ମୁରବୀ କହୁଛି,
ମୁଁ କହୁଛି ମାନିର ବାହାଘର ଶକ୍ତି ପ୍ରସାଦ ବାବୁଙ୍କ ପୁଅ ସହିତ ହବ। ଭିତରକୁ ଯାଅ। ଏତେ ବଡ ନିଷ୍ପତ୍ତି ନାହିଁ, ତମେ ଭୁଲ କରିବାକୁ ଯାଉଛ। बहुत भल कर बस दिखे बस मो भर बाहर एक प्रकार ठीक से कहतु आशा भरोसा नहीं ऐसा को आसी शुणिले आपणकर निष्पत्ति निश्चय बदल सीधा सीधा कही दि आपणी शक्ति प्रसाद बाबू घर को निश्चय बहु ए निष्पत्ति नबाकु तमे के ए देखंतु आपण मते ताले खोटा देई छथि ए ताले मु कोन सत्य कु सत्य कर को पड़े। देखो मां मानि मनोज को बाबू बोली एक कथाटा तम सासु आ मो स्त्री दुए सरदा बाली रे कथा दियानिया होथिले। सुने छ सुने पर छ मौसा कोन कहउ छथि तमने तमे कोन चाहु छ मो सासु आराम करिले अशांति रे रहतो ए ने अंत प्रस्ताव रे राजी रे जाओ ए केमिति राजी हेई जिवे आ मते प्रथमे घोटा देई छंती आंको तो थारे राजी हेई जिवे हेमा हेई पाई मनी मो रघुदास मानी रे पाई नुए ता बापा को मानी शक्ति प्रसाद सामंतराय वंश रे बहु होई जिवो मो तम स्त्री मानी रो भाव जन है मानी रो मां कहूचे अविनाश चौधरी घर को मो झियो बहु है जिको हां मां पर चले ठाकुर
तमे आउ जीत करिबाटा ठीक हबनी तमे आउ ठियाय रहिलु कहिके ए बापू को तमे मना कर दियो देखो तो एमिते को परिस्थिति रे मु परिस्थिति रे पड़ी जाइछु निजे बुझि पारु आपण माने मते क्षमा करि दे ताके मेन दिन क्षमा करि दे देखु पचरे आसी गोटे अजाजित कुणिया आपण मानक अपमानित हो पड़ा से आपण मान पाखे दुखित जौतुक चिंता करवा दरकार नहीं मोर किसी टंका दरकार ना मानी आरोज दुहे उभय परस्पर को पाइले से सुख शांति रेटा हूँ भाग्यर कथा आम दुई घर जहाँ बाहर खर्च लगे मुहन कर पंडित पुरोहित मान को पचारि दिन बार ठीक कर जनईदेवी मुझे नीति आदर्श भी बदली जाए सबकि से समय पर छाड़ दीब देख तुम भविष्य निश्चय हसी उठ चल मु तुमको तुम घर छाड़ चल हेले तुम मन रखा उचित आत्महत्या करने गोटे धर्तव्य अपराध बाध्य तुमको अरेस्ट करी समाधान अरे एमती जीवन जुद्ध एत शीघ्र हार न जाए समय और सुजोग अपेक्षा कर देख निश्चय सब ठीक है बाबू बेदी उपर बर उठीगला मंगुला हेतिबा झीटा केमिति बचि परिबो अपन कहुनाते ओहो तमे बुझुनो काईके अरे जड़े तमे पत्याकन कर चली गला बोली आओ कहि जे तमे हाथ धरिबो आगे आसबेने एकन तमे भाबुत काईके मु जानी छी अपन जने आदर्शवादी नायक तेनु अपन सम्मान देई परिबे फेले मु मंगुला हेगला परे मते के आगे आसिबो तमे तमे गोटे काम करि परिबो मो हाथ रे सखा मत सिंदूर दे तमे मत बाहर पारे ये समाज मत कलकुर मुक्त कर हेलो वो कूड़ा बजे देता दूला।
ହତ୍ୟା କରିଲୁ। ଆମ ବାପା ଝିଅ ଦୁହେଁ ମିଶି ପେଟରେ ବାଲି କଳସି ବାନ୍ଧି ହାତମ ହତ୍ୟା କରିବା, ବୁଝିଲୁ? ତାହେଲେ ଗୈରିଆ ଖଣ୍ଡକୁ ଢେଇ ପଡ଼ିବା। ଆରେ ତମେମାନେ ପାଗଳ ହେଇଗଲେ ନା କ'ଣ? ପାଗଳ ହେଇଯିବିନି, ଆଖି ସାମ୍ନାରେ ମୋର ମଙ୍ଗଳା ଝିଅକୁ ଦେଖିଲେ କିଏ ପାଗଳ ହେଇପାରିବନି କହିଲା। ଏ ଲୋକ ଲଜ୍ଜାରେ ମୋତେ କିଏ ବଞ୍ଚେଇବ? ଆମ ଝିଅକୁ କିଏ ମୁଁ ଯଦି କୁହେ ତମ ଝିଅକୁ ମୁଁ ବିବାହ କରେ? ଆପଣ କ'ଣ କହୁଛନ୍ତି? ଆପଣ ମୋ ଝିଅକୁ ଶେଷ ସେଇଟା ନମ ବଡ ଭାଇଙ୍କ ଉପରେ ନିର୍ଭର କରୁଛି। ସେ କଥା ମୋର କଣ ଗଣ ହେଇଯିବ? ଆପଣଙ୍କ ବଡ ଭାଇ ତ ମୋର ଦେବତା ସମାନ, ବୁଝିଲା? ଆଉ ମାର ଅଛି, ମୁଁ ଯାଉଛି ତାଙ୍କ ବଡ ଭାଇକି ଟିକେ ବୁଝେଇ ତୁ, ତାଙ୍କ ଗୋଡ଼ଟା ଟିକେ ଧରିବୁ, ବୁଝିଲୁ? ମୁଁ ଯାଉଛି। ଗଲା ମୋତେ ପ୍ରେମ ହେଇଗଲା।
बेसियार झील बोली तार भाग्य घटवा।